ଦୈନନ୍ଦିନ ଜୀବନରେ ଛାନିଆ ଲାଗିବା ଏକ ପ୍ରକାର ସାଧାରଣ କଥା, କିନ୍ତୁ ଯେତେବେଳେ ଏହି ଛାନିଆ ବାରମ୍ବାର ଆସେ, ଅଧିକ ଗୁରୁତର ହୁଏ, ସେତେବେଳେ ଆମେ ତାହାକୁ ପ୍ୟାନିକ୍ ଡିସଅର୍ଡ଼ର ବା ମାନସିକ ଛାନିଆ ରୋଗ ବୋଲି କହିଥାଉ। ଏହା ସାଧାରଣତଃ ଏକ ପ୍ରକାରର ଆଙ୍ଗଜାଇଟି ରୋଗ, ଆଙ୍ଗଜାଇଟିର ଏକ ପ୍ରକାର ଭେଦ, ଏବଂ ଭାରତବର୍ଷରେ 2-4% ଲୋକମାନଙ୍କଠାରେ ମାନସିକ ଛାନିଆ ରୋଗ ବା ପ୍ୟାନିକ୍ ଡିସଅର୍ଡ଼ର ଦେଖାଦେଇଥାଏ। ପୁରୁଷମାନଙ୍କ ଅପେକ୍ଷା ମହିଳାମାନଙ୍କଠାରେ ଏହି ରୋଗ 2-3 ଗୁଣା ଅଧିକ ଦେଖାଦେଇଥାଏ, ଏବଂ ଯୁବାବସ୍ଥାରେ ବା ୟଙ୍ଗ ଷ୍ଟେଜ୍ରେ ୟଙ୍ଗ ଏଜ୍ରେ ବା 25-35 ବର୍ଷରେ ଏହି ରୋଗ ସାଧାରଣତଃ ଅଧିକ ମାତ୍ରାରେ ଦେଖାଦେଇଥାଏ। ବେଳେବେଳେ ଦେଖାଯାଏ ଯେ ଛୋଟ ପିଲାମାନଙ୍କଠାରେ ମଧ୍ୟ ଆଜିକାଲି ପ୍ୟାନିକ୍ ଡିସଅର୍ଡ଼ରର ଲକ୍ଷଣମାନ ଦେଖାଦେଉଛି। ଏହି ରୋଗର ଲକ୍ଷଣ ଏବଂ ଚିକିତ୍ସା ସମ୍ବନ୍ଧରେ ଲୋକମାନଙ୍କ ମଧ୍ୟରେ ଆୱାରନେସ୍ ବା ସଚେତନତା ବହୁତ କମ୍ ରହିଛି, ଯାହାଫଳରେ କି ଅଧିକାଂଶ ଲୋକ ସଠିକ୍ ଚିକିତ୍ସା ଠିକ୍ ସମୟରେ ପାଇପାରୁନାହାନ୍ତି। ପ୍ୟାନିକ୍ ଡିସଅର୍ଡ଼ରରେ ହଠାତ୍ ବ୍ୟକ୍ତିର ମନରେ ଡର ଏବଂ ଛାନିଆର ଭାବନା ଆସିଥାଏ, ଏବଂ ଏହି ମନରେ ଆସୁଥିବା ଏହି ଡର ଏବଂ ଛାନିଆ ଯେକୌଣସି ସ୍ଥାନ ବା ଯେକୌଣସି ସମୟରେ ମଧ୍ୟ ଆସିପାରେ। ଏହା ସହିତ ମନରେ ପରିବର୍ତ୍ତନ ହେବା ସହିତ ଶରୀରରେ ମଧ୍ୟ କେତେକ ନିର୍ଦ୍ଦିଷ୍ଟ ଚେଞ୍ଜେସ୍ ବା ପରିବର୍ତ୍ତନ ଆସିଥାଏ, ଯେପରିକି ହଠାତ୍ ବ୍ୟକ୍ତିକୁ ଛାତିରେ ପେନ୍ ଆରମ୍ଭ ହୋଇଥାଏ ବା ଚେଷ୍ଟ ପେନ୍ ଆରମ୍ଭ ହୋଇଥାଏ, ଛାତି ଜୋର୍ସେ ଧଡ଼ଧଡ଼ ହୁଏ, ହାତ ଗୋଡ଼ ଥରିବା ଆରମ୍ଭ କରେ, ପାଟି ଶୁଖିଯାଏ, ମୁଣ୍ଡ ବୁଲାଏ, ଦେହ ହାତ ଗରମ ହୋଇଯାଏ, ହାତ ଗୋଡ଼ ଝିମ୍ଝିମ୍ ହେବାକୁ ଆରମ୍ଭ କରେ, ହଠାତ୍ ବ୍ୟକ୍ତିକୁ ପରିସ୍ରା ଲାଗେ, ଛାତିରେ ଅଣନିଶ୍ୱାସୀ ଲାଗେ ଅର୍ଥାତ୍ ନିଶ୍ୱାସ ନେବାକୁ କଷ୍ଟ ଅନୁଭବ କରେ, ଏବଂ କିଛି ଲୋକଙ୍କୁ ଏତେ ଜୋରରେ ଛାନିଆ ଲାଗେ ତାଙ୍କୁ ଲାଗେ ଯେ ହଠାତ୍ ତାଙ୍କର ମୃତ୍ୟୁ ହୋଇଯିବ। ଅନେକ ଲୋକଙ୍କୁ ଲାଗିଥାଏ, ତାଙ୍କୁ ହାର୍ଟ ଆଟାକ୍ ବା କାର୍ଡ଼ିଆକ୍ ଆରେଷ୍ଟ ହୋଇଗଲା ଭଳି ଲାଗିଥାଏ, ଏବଂ କିଛି ଲୋକଙ୍କୁ ଏତେ ଜୋର ଛାନିଆ ଲାଗିଥାଏ ଯେ ସେମାନେ ହଠାତ୍ ସେମାନେ ବେହୋସ ହୋଇଯାଇଛନ୍ତି। ଏବଂ ଏହିସବୁ ଲକ୍ଷଣ ମାତ୍ର 5-10 ମିନିଟ୍ କି ଅତି ବେଶୀରେ 15-20 ମିନିଟ୍ ପର୍ଯ୍ୟନ୍ତ ଲାଗି ରହିଥାଏ, ଏବଂ ଏହି ସମୟ ଅତିକ୍ରାନ୍ତ କରିଗଲା ପରେ ସେମାନଙ୍କର ଲକ୍ଷଣ ଅଟୋମେଟିକାଲି ଠିକ୍ ହୋଇଯାଇଥାଏ, ରୋଗୀ କମ୍ପ୍ଲିଟଲି ନର୍ମାଲ୍ ହୋଇଯାଇଥାଏ। ଏ ଯେଉଁ ଗୋଟିଏ ଏପିସୋଡ୍ ଛାନିଆ ଭୟର ଆସିଥାଏ ତାହାକୁ ଆମେ ପ୍ୟାନିକ୍ ଆଟାକ୍ ବୋଲି କହିଥାଉ। ଯଦି ଏହିଭଳି ପ୍ୟାନିକ୍ ଆଟାକ୍ ବାରମ୍ବାର ଲୋକଠାରେ ଦେଖାଦେଇଥାଏ ତାକୁ ସେତେବେଳେ ଆମେ କହିଥାଉ ପ୍ୟାନିକ୍ ଡିସଅର୍ଡ଼ର ବା ମାନସିକ ଛାନିଆ ରୋଗ ବୋଲି ଆମେ କହିଥାଉ। ଏବଂ ଏହି ରୋଗରେ ମଝି ସମୟରେ ରୋଗୀ ସମ୍ପୂର୍ଣ୍ଣ ଭାବରେ ଭଲ ରହିଥାଏ, ଏବଂ କିଛି ରୋଗ ଧୀରେ ଧୀରେ ଯେତେବେଳେ ଲକ୍ଷଣ ବଢ଼ିଥାଏ ସେତେବେଳେ ଦେଖାଯାଇଥାଏ ଯେ ଲୋକର ମନରେ ଧୀରେ ଧୀରେ ମଝି ଟାଇମ୍ରେ ଯେତେବେଳେ ପ୍ୟାନିକ୍ ଆଟାକ୍ ନ ହୋଇଥାଏ ସେତେବେଳେ ଲୋକର ମନରେ ଛାନିଆର ବ୍ୟସ୍ତ ଉଦ୍ବେଗ ଲାଗି ରହିଥାଏ, ଉଦ୍ବେଗ ଲାଗି ଯେ ପୁଣି ସେଇଭଳି ପ୍ୟାନିକ୍ ଆଟାକ୍ ବା ସେଇଭଳି ମୋତେ ଛାନିଆ ପୁଣି ଆଉଥରେ ତ ଲାଗିବ ନାହିଁ, ଏହା ଭାବି ଭାବି ରୋଗୀକୁ ସବୁବେଳେ ମନରେ ଏକ ଉଦ୍ବେଗ ଲାଗି ରହିଥାଏ। ଅନେକ ସମୟରେ ଦେଖାଯାଇଛି ଯେ ଏହି ରୋଗର ଲକ୍ଷଣଗୁଡ଼ିକ ରାତିରେ ମଧ୍ୟ ଶୋଇଥିବା ଅବସ୍ଥାରେ ମଧ୍ୟ ଆରମ୍ଭ ହୋଇପାରେ, ଏବଂ ଏଥିରେ ରୋଗୀ ହଠାତ୍ ଛାନିଆ ହୋଇକି ରାତିରେ ନିଦ୍ରା ଭାଙ୍ଗି ଯାଇଥାଏ। ଏବଂ ଯଦି ରୋଗର ଠିକ୍ ସମୟରେ ଚିକିତ୍ସା କରା ନଯାଏ ତେବେ ପ୍ୟାନିକ୍ ଡିସଅର୍ଡ଼ର ସିଭିୟରିଟି ବଢ଼ିଥାଏ ବା ରୋଗ ଗୁରୁତର ହେବାକୁ ଆରମ୍ଭ କରିଥାଏ, ଏବଂ ରୋଗୀର ଦୈନନ୍ଦିନ ଜୀବନ ବା ଡେଲି ଆକ୍ଟିଭିଟି ଉପରେ ମଧ୍ୟ ଖରାପ ପ୍ରଭାବ ପଡ଼ିଥାଏ, ଯାହାଫଳରେ କି ତା'ର ନିଦ କମିଯାଇଥାଏ, ତା'ର କାମ କରିବାର କାପାସିଟି କମିଯାଇଥାଏ। ଏବଂ ଯଦି ଚିକିତ୍ସା ନ କରାଯାଏ ପ୍ୟାନିକ୍ ଡିସଅର୍ଡ଼ର ତେବେ ଅନେକ ସମୟରେ ବିଭିନ୍ନ ପ୍ରକାରର ଅନ୍ୟ ମାନସିକ ସମସ୍ୟା ବା କୋମର୍ବିଡ୍ ସାଇକିଆଟ୍ରିକ୍ ଇଲନେସ୍ ମଧ୍ୟ ଆରମ୍ଭ ହେବାର ସମ୍ଭାବନା ଥାଏ। ପ୍ରାୟ ଦେଖାଯାଇଛି 90% ପ୍ୟାନିକ୍ ଡିସଅର୍ଡ଼ର ଯଦି ଚିକିତ୍ସା ନ କରାଯାଏ 90% ରୋଗୀଙ୍କଠାରେ ଅନ୍ୟ ମାନସିକ ସମସ୍ୟା ଦେଖାଯିବାର ସମ୍ଭାବନା ରହିଥାଏ, ସେଥିମଧ୍ୟରୁ ପ୍ରମୁଖ ହେଉଛି ଡିପ୍ରେସନ୍ ବା ଅବସାଦ ରୋଗ। 1/3 ପ୍ୟାନିକ୍ ଡିସଅର୍ଡ଼ର ରୋଗୀଙ୍କଠାରେ ଡିପ୍ରେସନ୍ ଦେଖାଯିବାର ସମ୍ଭାବନା ରହିଛି। ଏହା ସହିତ ଅନ୍ୟ ଆଙ୍ଗଜାଇଟି ରୋଗ ଯେପରିକି ଜେନେରାଲାଇଜ୍ଡ ଆଙ୍ଗଜାଇଟି ଡିସଅର୍ଡ଼ର GAD ଦେଖାଯିବାର ସମ୍ଭାବନା ଥାଏ, ଫୋବିଆ ରୋଗ ଦେଖାଯିବାର ସମ୍ଭାବନା ଥାଏ, ସୋସିଆଲ୍ ଆଙ୍ଗଜାଇଟି ଡିସଅର୍ଡ଼ର ମଧ୍ୟ ପ୍ୟାନିକ୍ ଡିସଅର୍ଡ଼ରରେ ଦେଖାଯିବାର ଯଥେଷ୍ଟ ସମ୍ଭାବନା ଥାଏ ଯଦି ଠିକ୍ ସମୟରେ ଚିକିତ୍ସା ନ କରାଯାଏ। ପ୍ରଥମ କାରଣ ହେଉଛି ବ୍ରେନ୍ରେ କେତେକ ନିର୍ଦ୍ଦିଷ୍ଟ ନ୍ୟୁରୋ ଟ୍ରାନ୍ସମିଟର ବା ରାସାୟନିକ ପଦାର୍ଥର ମାତ୍ରାରେ ଅସନ୍ତୁଳନ ଯୋଗୁଁ ପ୍ୟାନିକ୍ ଡିସଅର୍ଡ଼ର ଆରମ୍ଭ ହୋଇଥାଏ। ଏଥିମଧ୍ୟରୁ ମୁଖ୍ୟ ନ୍ୟୁରୋ ଟ୍ରାନ୍ସମିଟର୍ସ ଗୁଡ଼ିକ ହେଲା ନନ୍ ଏପିନେଫ୍ରିନ୍, ସେରୋଟୋନିନ୍ ଏବଂ ଗାବା ନ୍ୟୁରୋ ଟ୍ରାନ୍ସମିଟର। ଦ୍ୱିତୀୟ କାରଣଟି ହେଲା କେତେକ ଜିନ୍ଗତ କାରଣରୁ ମଧ୍ୟ ପ୍ୟାନିକ୍ ଡିସଅର୍ଡ଼ର ଆରମ୍ଭ ହେବାର ସମ୍ଭାବନା ଥାଏ। ଯଦି ବାପା ମାଆଙ୍କ ଠାରେ କାହାଠାରେ ପ୍ୟାନିକ୍ ଡିସଅର୍ଡ଼ର ଦେଖାଦେଇଥାଏ ତା'ର ପିଲାଠାରେ ମଧ୍ୟ ପ୍ୟାନିକ୍ ଡିସଅର୍ଡ଼ର ଦେଖାଯିବାର ଯଥେଷ୍ଟ ସମ୍ଭାବନା ଥାଏ। ତୃତୀୟ କାରଣଟି ହେଉଛି ଷ୍ଟ୍ରେସ୍, ଅର୍ଥାତ୍ ଜୀବନରେ ଦେଖାଉଥିବା କେତେକ ଚିନ୍ତାଜନକ ପରିସ୍ଥିତି ବା ଷ୍ଟ୍ରେସ୍ଫୁଲ୍ ସିଚୁଏସନ୍, ମାନସିକ ଚାପ ବା ଚିନ୍ତା ଯୋଗୁଁ ମଧ୍ୟ ଲୋକମାନଙ୍କଠାରେ ମାନସିକ ଛାନିଆ ରୋଗ ବା ପ୍ୟାନିକ୍ ଡିସଅର୍ଡ଼ର ଦେଖାଯିବାର ସମ୍ଭାବନା ଅଛି। ଚତୁର୍ଥ କାରଣଟି ହେଉଛି ବିଭିନ୍ନ ପ୍ରକାର ନିଶାଦ୍ରବ୍ୟ ସେବନ, ମଦ, ଅଫିମ, ଗଞ୍ଜେଇ ଏଗୁଡ଼ିକ ଯଦି ଆପଣ କ୍ରୋନିକାଲି ନେଉଛନ୍ତି ସେମାନଙ୍କଠାରେ ମଧ୍ୟ ପ୍ୟାନିକ୍ ଡିସଅର୍ଡ଼ର ଦେଖାଯିବାର ଯଥେଷ୍ଟ ସମ୍ଭାବନା ଥାଏ।
ଅନ୍ୟ କେତେକ ଶାରୀରିକ ସମସ୍ୟା ବା ଫିଜିକାଲ ଡିସଅର୍ଡ଼ର ଯଦି ରୋଗଙ୍କ ଠାକରେ ଥିବ ସେଠାରେ ମଧ୍ୟ ବିଭିନ୍ନ ମାନସିକ ଛାନିଆ ରୋଗ ବା ପ୍ୟାନିକ୍ ଡିସଅର୍ଡ଼ର ଦେଖାଯିବାର ସମ୍ଭାବନା ଥାଏ। ଏଥିମଧ୍ୟରୁ ପ୍ରମୁଖ ହେଉଛି ଯଦି ଆପଣଙ୍କ ଲଙ୍ଗ୍ ଟର୍ମରେ କିଛି ଥାଇରଏଡ଼୍ ଜନିତ ସମସ୍ୟା ରହୁଛି, ହାଇପରଟେନସନ୍ ରହୁଛି, କାର୍ଡ଼ିଆକ୍ ପ୍ରୋବ୍ଲେମ୍ସ ରହୁଛି, ସେଥିରେ ମଧ୍ୟ ଆପଣଙ୍କ ପ୍ୟାନିକ୍ ଡିସଅର୍ଡ଼ର ଦେଖାଯିବାର ପସିବିଲିଟିଜ୍ ଅଧିକା ଥାଏ। କିଛି ରୋଗୀଙ୍କ ଠାରେ ଆମର ପ୍ୟାନିକ୍ ଡିସଅର୍ଡ଼ର କୌଣସି ସ୍ପେସିଫିକ୍ କାରଣ ନ ମିଳି ମଧ୍ୟ ପାରେ, ସେଥିରେ କିଛି ବ୍ୟସ୍ତ ହେବାର ନାହିଁ। କିନ୍ତୁ ପ୍ୟାନିକ୍ ଡିସଅର୍ଡ଼ର ଅନେକ ସମସ୍ୟା ପ୍ରାୟତଃ ନ୍ୟୁରୋ ଟ୍ରାନ୍ସମିଟର ବ୍ରେନ୍ରେ ନ୍ୟୁରୋ ଟ୍ରାନ୍ସମିଟର ଲେବୁଲ୍ରେ ଗଡ଼ବଡ଼ ହେବା ଯୋଗୁଁ ପ୍ୟାନିକ୍ ଡିସଅର୍ଡ଼ର ଆରମ୍ଭ ହୋଇଥାଏ। ପ୍ରଥମତଃ ଯେତେବେଳେ ରୋଗୀର ମନରେ ପ୍ରଥମ ଯେତେବେଳେ ପ୍ୟାନିକ୍ ଆଟାକ୍ ହୋଇଥାଏ, ଯେତେବେଳେ ରୋଗୀକୁ ବହୁତ ଛାନିଆ ଲାଗିଥାଏ, ବ୍ୟସ୍ତ ଲାଗିଥାଏ, ତା'ର ହାତ ଗୋଡ଼ ଥରିବା ଆରମ୍ଭ ହୋଇଥାଏ, ପ୍ରାୟତଃ ଅଧିକାଂଶ ସମୟରେ ରୋଗୀ ଭାବିଥାନ୍ତି ତାଙ୍କୁ ହାର୍ଟ ଆଟାକ୍ ବା କାର୍ଡ଼ିଆକ୍ ଆରେଷ୍ଟ ହୋଇଗଲା ବୋଲି। ଏବଂ ଘର ଲୋକ ଅତ୍ୟନ୍ତ ବ୍ୟସ୍ତ ବିବ୍ରତ ହୋଇ ପେସେଣ୍ଟକୁ ଇମିଡ଼ିଏଟଲି କ୍ୟାଜୁଆଲିଟି ବା ଇମର୍ଜେନ୍ସି ସର୍ଭିସ୍ରେ ନେଇ ଟ୍ରିଟମେଣ୍ଟ କରିବା ପାଇଁ ପହଞ୍ଚିଥାନ୍ତି। ଏବଂ ସେତେବେଳେ ତା'ର ବିଭିନ୍ନ ପ୍ରକାର ହାର୍ଟର ବିଭିନ୍ନ ପ୍ରକାର ଟେଷ୍ଟ କରାଯାଇଥାଏ, ଆରମ୍ଭ କରିକି ECG ଠାରୁ ଆରମ୍ଭ କରିକି ଇକୋ କାର୍ଡ଼ିଓଗ୍ରାମ ହୋଇଯାଉ, ଆପଣଙ୍କର TMT ଆଞ୍ଜିଓଗ୍ରାମ ଏସବୁ ପ୍ରକାର ଟେଷ୍ଟ କରିଦିଆଯାଇଥାଏ। ହାର୍ଟ ଛାତିରେ ମଧ୍ୟ ଯେତେ ପ୍ରକାର ଟେଷ୍ଟ କରାଇବା କଥା ସବୁ କରିଦେଇଥାନ୍ତି ଘରର ଲୋକମାନେ, କାଳେ ପେସେଣ୍ଟକୁ ହାର୍ଟ ଆଟାକ୍ ବା କାର୍ଡ଼ିଆକ୍ ଆରେଷ୍ଟ ହୋଇଛି ବୋଲି। କିନ୍ତୁ ଦେଖାଯାଇଥାଏ ସମସ୍ତ ପ୍ରକାର ଟେଷ୍ଟ ସମ୍ପୂର୍ଣ୍ଣ ଭାବେ ପ୍ରାୟ ନର୍ମାଲ ଥାଏ। ଡକ୍ଟର ପେସେଣ୍ଟସ୍କୁ ଆଶ୍ୱାସ ଦେଇଛନ୍ତି ଯେ ଆପଣଙ୍କର କୌଣସି ହାର୍ଟର ପ୍ରୋବ୍ଲେମ୍ ବା ଚେଷ୍ଟର ପ୍ରୋବ୍ଲେମ୍ ନାହିଁ। ଏବଂ ଲୋକକୁ ମଧ୍ୟ ଆପଣ ଡକ୍ଟରମାନେ କହିଥାନ୍ତି ଯେ ଆପଣଙ୍କୁ ଏକ ପ୍ରକାର ମାନସିକ ସମସ୍ୟା ବା ପ୍ୟାନିକ୍ ଡିସଅର୍ଡ଼ର ହୋଇପାରେ, ଆପଣ ସାଇକିଆଟ୍ରିଷ୍ଟକୁ କନସଲ୍ଟ କରନ୍ତୁ। କିନ୍ତୁ ଲୋକମାନେ ସାଧାରଣତଃ ଏହାକୁ ନେଗ୍ଲେକ୍ଟ କରିଥାନ୍ତି ଏବଂ ଏହାକୁ ଇଗ୍ନୋର କରିଦେଇଥାନ୍ତି। କିନ୍ତୁ ଯେତେବେଳେ ଏଭଳି ପ୍ୟାନିକ୍ ଆଟାକ୍ ବାରମ୍ବାର ଏଭଳି ଛାନିଆ ହୋଇଥାଏ, ପେସେଣ୍ଟ ଇମର୍ଜେନ୍ସି ସର୍ଭିସେସ୍କୁ ବା କ୍ୟାଜୁଆଲିଟିକୁ ବାରମ୍ବାର ଆସିଥାଏ, ସେତେବେଳେ ବାରମ୍ବାର ପୁଣି ଟେଷ୍ଟ କରାଇଥାଏ ପେସେଣ୍ଟ ଡକ୍ଟରକୁ ରିକ୍ୱେଷ୍ଟ କରିକି ଯେ କାଳେ ମୋର ହାର୍ଟ ଆଟାକ୍ ହେଉଥିବ ଜଣାପଡ଼ୁନଥିବ ଆପଣ ଟେଷ୍ଟ କରନ୍ତୁ, ସେତେବେଳେ ମଧ୍ୟ ନର୍ମାଲ ଟେଷ୍ଟ ଆସିଲା ପରେ ଯାଇକି ରୋଗୀ ଯାଇକି ସାଇକିଆଟ୍ରିଷ୍ଟକୁ କନସଲ୍ଟ କରିଥାଏ। ତ ମୁଁ କହି ରଖିବାକୁ ଚାହୁଁଛି ଯେ ଏଭଳି ଲକ୍ଷଣ ଯଦି ଆପଣଙ୍କର ହାର୍ଟର ଏକ୍ସାମିନେସନ୍ କଲାପରେ, ଟେଷ୍ଟ କଲାପରେ, ସବୁ ପ୍ରକାର ଫିଜିକାଲ ଟେଷ୍ଟ କଲାପରେ ଆପଣଙ୍କ ଫିଜିକାଲ ରୋଗ କିଛି ବାହାରୁ ନାହିଁ, କିନ୍ତୁ ଆପଣଙ୍କୁ ମାନସିକ ଛାନିଆ ଲାଗୁଛି, ବ୍ୟସ୍ତ ଲାଗୁଛି, ହାର୍ଟର ପ୍ରୋବ୍ଲେମ୍ସ ଭଳିଆ ଆପଣଙ୍କ ଲକ୍ଷଣ ଦେଖାଯାଉଛି, ସେତେବେଳେ ଆପଣ ମାନସିକ ରୋଗ ବିଶେଷଜ୍ଞଙ୍କୁ ପରାମର୍ଶ କରିବା ଉଚିତ। ଏହା ଏକ ମାନସିକ ସମସ୍ୟା ଏବଂ ସେଥି ନିମନ୍ତେ ଆପଣଙ୍କୁ ସ୍ପେସିଫିକ୍ ଟ୍ରିଟମେଣ୍ଟ ଦରକାର ପଡ଼ିଥାଏ। ପ୍ୟାନିକ୍ ଡିସଅର୍ଡ଼ର ଦୁଇ ପ୍ରକାରରେ ଆମେ ଟ୍ରିଟମେଣ୍ଟ କରିପାରିବା। ପ୍ରଥମତଃ ହେଉଛି ଆପଣଙ୍କର ଫାର୍ମାକୋଥେରାପି ବା ମେଡ଼ିସିନ୍ସ ୟୁଜ୍ କରାଯାଇଥାଏ। ଦ୍ୱିତୀୟଟି ହେଉଛି ଆପଣଙ୍କର ନନ୍ ଫାର୍ମାକୋଲୋଜିକାଲ ଅର୍ଥାତ୍ କାଉନ୍ସିଲିଂ, ଯାହାକୁ ଆମେ କମନ୍ ଭାଷାରେ କହିଥାଉ। ତ ପ୍ୟାନିକ୍ ଡିସଅର୍ଡ଼ର ଟ୍ରିଟମେଣ୍ଟ କରିବା ପାଇଁ କେତେକ ନିର୍ଦ୍ଦିଷ୍ଟ ମେଡ଼ିସିନ୍ସ ରହିଛି ଏବଂ ଏ ମେଡ଼ିସିନ୍ସକୁ ଆପଣଙ୍କ ଡକ୍ଟରଙ୍କର ପରାମର୍ଶ ଅନୁସାରେ ସେବନ କରିବାକୁ ବା ଗ୍ରହଣ କରିବାକୁ ପଡ଼ିଥାଏ। ଏବଂ ଏ ମେଡ଼ିସିନ୍ସ ୟୁଜ୍ କଲେ ଆପଣ ଦେଖିବେ ଯେ ଡ୍ରାମାଟିକାଲି ବା ଖୁବ୍ ଶୀଘ୍ର ଆପଣଙ୍କ ପ୍ୟାନିକ୍ ଆଟାକ୍ସ ଗୁଡ଼ିକ ଠିକ୍ ହୋଇଯାଇଥାଏ, ପ୍ୟାନିକ୍ ଡିସଅର୍ଡ଼ର ଲକ୍ଷଣ ଗୁଡ଼ିକ ଠିକ୍ ହୋଇଯାଇଥାଏ। ଏବଂ ଆଜିକାଲି ବ୍ୟବହାର କରାଯାଉଥିବା ଏଇ ମେଡ଼ିସିନ୍ସ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ସେଫ୍। ଲୋକମାନଙ୍କ ମଧ୍ୟରେ ବହୁତ ମିସ୍କନସେପ୍ସନ୍ ବା ଭୁଲ ଧାରଣା ଅଛି ଯେ ଏ ରୋଗ ପାଇଁ ବ୍ୟବହାର କରାଯାଉଥିବା ମେଡ଼ିସିନ୍ସ ଗୁଡ଼ିକ ଖାଇଲେ ଏହା ଆମର ବଡି ଡିପେଣ୍ଡାଣ୍ଟ ହୋଇଯିବ, ଆମର ଲିଭର କିଡ଼ନୀ ଉପରେ ଖରାପ ଇଫେକ୍ଟ ପଡ଼ିବ, ବ୍ରେନ୍ ଉପରେ ଖରାପ ଇଫେକ୍ଟ ପଡ଼ିବ। କିନ୍ତୁ ଆଜି ମୁଁ କହି ରଖିବାକୁ ଚାହୁଁଛି ଏ ମେଡ଼ିସିନ୍ସ ଗୁଡ଼ିକ ସମ୍ପୂର୍ଣ୍ଣ ସେଫ୍। ଏ ମେଡ଼ିସିନ୍ସକୁ ଖାଇଲେ ଆପଣଙ୍କ ବଡି ଉପରେ କୌଣସି ଡିପେଣ୍ଡାନ୍ସ ଡେଭଲପ୍ ବଡି ଡିପେଣ୍ଡାନ୍ସ ଡେଭଲପ୍ କରିବନି ମେଡ଼ିସିନ୍ ଉପରେ, କି ବଡିର କୌଣସି ଅର୍ଗାନ୍ ଉପରେ ଖରାପ ଇଫେକ୍ଟ ପଡ଼ିବ ନାହିଁ। ଏବଂ ଏଇ ମେଡ଼ିସିନ୍ସକୁ ଖାଇ ମଧ୍ୟ ଆପଣ ନର୍ମାଲ ଡେଲି ଆକ୍ଟିଭିଟି ଯେମିତି କରୁଥିଲେ ସେଭଳି କରିପାରିବେ ଏବଂ ତା ସହିତ ଆପଣଙ୍କ ରୋଗର ଇମ୍ପ୍ରୁଭମେଣ୍ଟ ମଧ୍ୟ ହେବ। ରୋଗୀ ପଚାରିଥାନ୍ତି ଯେ କେତେଦିନ ଆମେ ମେଡ଼ିସିନ୍ସ ଖାଇବା, ଗୋଟେ କମନ୍ କ୍ୱେଶ୍ଚିନ୍ସ ଥାଏ ଏଇ ରୋଗରେ। ତ ମୁଁ କହି ରଖିବାକୁ ଚାହୁଁଛି ଯେ ମେଡ଼ିସିନ୍ କେତେଦିନ ଖାଇବେ ତାହା ରୋଗର ଲକ୍ଷଣ ବା ରୋଗର ସିଭିରିଟି ଉପରେ ଡିପେଣ୍ଡ କରିଥାଏ, ଆପଣ ଆସିଲାବେଳେ ଟ୍ରିଟମେଣ୍ଟ ଆରମ୍ଭ କଲାବେଳେ ଏବଂ ଆପଣଙ୍କର ବଡି କିଭଳି ଭାବରେ ମେଡ଼ିସିନ୍ସକୁ ରେସ୍ପଣ୍ଡ କରୁଛି ତାହା ଉପରେ ନିର୍ଭର କରିଥାଏ। ଯେତେବେଳେ ଆପଣଙ୍କର ରୋଗର ଲକ୍ଷଣ ଗୁଡ଼ିକ ଇମ୍ପ୍ରୁଭମେଣ୍ଟ କରିଯାଇଥାଏ ସେତେବେଳେ ଆମେ ମେଡ଼ିସିନ୍ସକୁ କମ୍ ଧୀରେ ଧୀରେ କମ୍ କରି ଅଳ୍ପ ଗୋଟିକି ଦୁଇଟି ମେଡ଼ିସିନ୍ସ ରଖିଥାଉ ଏବଂ ତାହା କିଛି ଦିନ ଖାଇଲା ପରେ ଆପଣଙ୍କ ଇମ୍ପ୍ରୁଭମେଣ୍ଟ ଆସିଲା ପରେ ମଧ୍ୟ ଆମେ ମେଡ଼ିସିନ୍ସକୁ ଧୀରେ ଧୀରେ କମ୍ କରିକି ବନ୍ଦ କରିଦେଇଥାଉ। ସାଧାରଣତଃ ରୋଗୀମାନେ କ'ଣ କରିଥାନ୍ତି, ଟିକିଏ ଇମ୍ପ୍ରୁଭମେଣ୍ଟ ଆସିଲା ପରେ ରୋଗୀ ମେଡ଼ିସିନ୍ସ ଡାକ୍ତରଙ୍କ ବିନା ପରାମର୍ଶରେ ଡାକ୍ତରଙ୍କ ବିନା କନସଲ୍ଟ କରି ମେଡ଼ିସିନ୍ସ ବନ୍ଦ କରିଦେଇଥାନ୍ତି। କିନ୍ତୁ ସେତେବେଳେ ରୋଗର କୋର୍ସ ମେଡ଼ିସିନ୍ସର କୋର୍ସ କମ୍ପ୍ଲିଟ୍ ହୋଇନଥାଏ, ଯାହାଫଳରେ କି ଆମର ଲକ୍ଷଣ ଆଉଥରେ ଦେଖାଯିବାର ସମ୍ଭାବନା ରହିଥାଏ। ତେଣୁ ଆପଣ ବିନା ପରାମର୍ଶରେ ଡକ୍ଟରଙ୍କ ବିନା ପରାମର୍ଶରେ ଔଷଧ କେବେ ବି ବନ୍ଦ କରନ୍ତୁ ନାହିଁ। ଦ୍ୱିତୀୟ ଆପଣଙ୍କ ଟ୍ରିଟମେଣ୍ଟର ନନ୍ ଫାର୍ମାକୋଲୋଜିକାଲ ଯେଉଁଟା ଆମେ କହିଥାଉ ଯେ କାଉନ୍ସିଲିଂ, ଏହା ଏକ ନିହାତି ଭାବରେ ଜରୁରୀ ପଡ଼ିଥାଏ କାଉନ୍ସିଲିଂ ଆମର ପ୍ୟାନିକ୍ ଡିସଅର୍ଡ଼ରରେ। ସେଥିରେ ଆମେ କଗ୍ନିଟିଭ୍ ବିହେଭିଅରାଲ୍ ଥେରାପି କରିଥାଉ ଏବଂ ଡିଟେଲରେ ପେସେଣ୍ଟସର କେତେକ ସେସନ୍ସ କରାଯାଇଥାଏ, ପେସେଣ୍ଟର ଇମ୍ପ୍ରୁଭମେଣ୍ଟ ଉପରେ ଡିପେଣ୍ଡ କରିଥାଏ କେତେଟି ସେସନ୍ କରାଯିବ। ସେ ସେସନ୍ସରେ ଆମେ ଡିଟେଲରେ ପେସେଣ୍ଟକୁ କାଉନ୍ସିଲିଂ କରାଯାଇଥାଏ ଯେ ପ୍ୟାନିକ୍ ଆଟାକ୍ସ ଆସିଲେ ଆପଣ କିପରି ଫେସ୍ କରିବେ ଏବଂ ପ୍ୟାନିକ୍ ଆଟାକ୍ ଆସିବା ପରେ ଆପଣଙ୍କ ଥଟ୍ସ କ'ଣ ଆସୁଥାଏ, ତାକୁ କିପରି ଭାବରେ କଣ୍ଟ୍ରୋଲ କରିବେ, ସେ ବିଷୟରେ ଆମେ ସାଇଣ୍ଟିଫିକ୍ ୱେରେ ପେସେଣ୍ଟକୁ କାଉନ୍ସିଲିଂ କରାଯାଇଥାଏ।
କିଭଳି ଭାବରେ ପ୍ୟାନିକ୍ ଆଟାକ୍ସ ଠାରୁ ଆମେ ଦୂରେଇ ରହିପାରିବା। ସେଥିପାଇଁ ପ୍ରମୁଖ ଜିନିଷ ରହିଲା ଆପଣ ମାନସିକ ଚାପ ବା ଷ୍ଟ୍ରେସ୍ ଠାରୁ ନିଜକୁ ଦୂରେଇ ରଖିବେ। କାରଣ ମୁଁ ଯେପରି କହିଲି ଯେ ମାନସିକ ଚାପ ପ୍ୟାନିକ୍ ରୋଗ ଆରମ୍ଭ କରିବାରେ ବି ଗୋଟେ କାରଣ ହୋଇପାରେ। ତେଣୁ ଆପଣ ସବୁବେଳେ ଏକ ଷ୍ଟ୍ରେସ୍ ଫ୍ରି ଲାଇଫ୍ ଲିଡ୍ କରନ୍ତୁ, ସବୁବେଳେ ଏକ ସୁସ୍ଥ ଜୀବନଶୈଳୀ ଅବଲମ୍ବନ କରନ୍ତୁ, ଯାହାକୁ ଆମେ କହିଥାଉ ବାଲାନ୍ସଡ୍ ଲାଇଫ୍ ଷ୍ଟାଇଲ୍ ଲିଡ୍ କରନ୍ତୁ। ଏଥି ନିମନ୍ତେ ଆପଣ ଫାଷ୍ଟ ଜିନିଷ ଦରକାର ପଡ଼ିଥାଏ, ଯେଉଁଟା ହେଉଛି ଆଡିକ୍ୱେଟ୍ ସ୍ଲିପ୍। ଆପଣ ଆଟଲିଷ୍ଟ 6-8 hours ସ୍ଲିପ୍ ନିଅନ୍ତୁ, ରାତି ସମୟରେ ଆଡିକ୍ୱେଟଲି ଶୁଅନ୍ତୁ, ଦିନରେ ଯଦି ଟାଇମ୍ ମିଳୁଛି ହାଲକା ରେଷ୍ଟ କରନ୍ତୁ, ଏବଂ ଇଭିନିଂ ଟାଇମ୍ରେ ଇଭିନିଂ ପରେ ଆପଣ ମୋବାଇଲ୍ ଫୋନ୍ କିମ୍ବା ସ୍ମାର୍ଟଫୋନ୍ ଇଣ୍ଟରନେଟ୍ର ବ୍ୟବହାରକୁ କମ୍ କରନ୍ତୁ। ଦ୍ୱିତୀୟ ଜିନିଷଟି ହେଉଛି ଆପଣ ପ୍ରତିଦିନ 30-45 minutes ଫିଜିକାଲ୍ ଏକ୍ସରସାଇଜ୍, ମେଡ଼ିଟେସନ୍, ଯୋଗ, ପ୍ରାଣାୟମ କରନ୍ତୁ। ଥାର୍ଡ ହେଉଛି ଆପଣ 15-30 minutes ଡିପ୍ ବ୍ରିଦିଂ ଏକ୍ସରସାଇଜ୍ କରନ୍ତୁ, ଏହାଦ୍ୱାରା ଆପଣ ବ୍ରେନ୍କୁ ରକ୍ତ ସଞ୍ଚାଳନ ବଢ଼ିଥାଏ ଏବଂ ଯାହା ମାନସିକ ଚାପ କମାଇବାରେ ସାହାଯ୍ୟ କରିଥାଏ। ଚତୁର୍ଥଟି ହେଉଛି ଆପଣ ଏକ ବାଲାନ୍ସ ଡାଏଟ୍ ନିଅନ୍ତୁ ବା ସନ୍ତୁଳିତ ପୁଷ୍ଟିକର ଖାଦ୍ୟ ଖାଆନ୍ତୁ। ଖାଇବାରେ ଅତ୍ୟଧିକ ଅଏଲି ସ୍ପାଇସି ଫୁଡ଼୍କୁ ଆଭଏଡ଼୍ କରନ୍ତୁ ଏବଂ ଖାଇବାରେ ଉତ୍ତେଜକ ଖାଦ୍ୟ ପଦାର୍ଥକୁ ସବୁବେଳେ ଆଭଏଡ଼୍ କରନ୍ତୁ। ଫାଷ୍ଟ ଫୁଡ଼୍ ଠାରୁ ଦୂରେଇ ରୁହନ୍ତୁ। ସବୁ ପ୍ରକାରର ନିଶାଦ୍ରବ୍ୟ, ମଦ, ଗଞ୍ଜେଇ, ଭାଙ୍ଗ, ସିଗରେଟ୍, ଅଫିମ, ଏସବୁଠାରୁ ଦୂରେଇ ରୁହନ୍ତୁ। କାରଣ ନିଶାଦ୍ରବ୍ୟ ସେବନ ଦ୍ୱାରା ମଧ୍ୟ ଆପଣଙ୍କ ଷ୍ଟ୍ରେସ୍ ବଢ଼ିଥାଏ ଏବଂ ଏହା ମଧ୍ୟ ପ୍ୟାନିକ୍ ଆଟାକ୍ସର ଫ୍ରିକ୍ୱେନ୍ସିକୁ ବଢ଼ାଇ ଦେଇଥାଏ। ଏସବୁ ସହିତ ଆପଣ ସବୁବେଳେ ଆପଣଙ୍କର ଯେତେ ଷ୍ଟ୍ରେସ୍ ଠାରୁ ଦୂରେଇ ରହିବେ ସେତେ ଜଲ୍ଦି ଆପଣ ପ୍ୟାନିକ୍ ଡିସଅର୍ଡର୍ ଠାରୁ ମଧ୍ୟ ଦୂରେଇକି ରହିପାରିବେ। ପ୍ୟାନିକ୍ ଡିସଅର୍ଡର୍ ସାଧାରଣତଃ କ'ଣ ହୋଇଥାଏ, ଆମକୁ ଯେକୌଣସି ସ୍ଥାନ, ଯେକୌଣସି ପରିସ୍ଥିତି, ଯେକୌଣସି ସିଚୁଏସନ୍ରେ ଯଦି କହିବା ଆମକୁ ଛାନିଆ ଲାଗିଥାଏ ଏବଂ ଏହା ବିନା କାରଣରେ ମଧ୍ୟ ଆମକୁ ଛାନିଆ ଭୟର ଭାବନା ମନରେ ଆସିଥାଏ। ତା ସହିତ ଯେତେବେଳେ ଅନ୍ୟ ଏକ ମାନସିକ ସମସ୍ୟା ଅଛି ଫୋବିଆ ରୋଗ। ଫୋବିଆ ରୋଗରେ ଗୋଟିଏ ସ୍ପେସିଫିକ୍ ସିଚୁଏସନ୍ ହୋଇଗଲା, ସ୍ପେସିଫିକ୍ ଅବଜେକ୍ଟ ହୋଇଗଲା, ତା ପ୍ରତି ଆମକୁ ମନରେ ଭୟ ଆସିଥାଏ। ଯେପରିକି ଆପଣଙ୍କର ମନେ କରନ୍ତୁ ଷ୍ଟେଜ୍ ଉପରେ ଯଦି ଆପଣ କୌଣସି ପରଫର୍ମାନ୍ସ କରିବାର ଅଛି, ସେତେବେଳେ ଆପଣଙ୍କୁ ପବ୍ଲିକକୁ ଫେସ୍ କରିବାରେ ଆପଣଙ୍କୁ ଡର ଲାଗୁଥାଏ, ସେତେବେଳେ ଆପଣଙ୍କୁ ଅତ୍ୟଧିକ ଛାନିଆ ଲାଗିପାରେ, ଅତ୍ୟଧିକ ଭୟ ଲାଗିପାରେ, ଆପଣଙ୍କ ଛାତି ଧଡ଼ଧଡ଼ ହୋଇପାରେ, ବ୍ୟସ୍ତ ଲାଗିପାରେ, କି ଆପଣଙ୍କୁ ଅତି ଗୋଟେ କଞ୍ଜଷ୍ଟେଡ୍ ଜାଗା ହେଲା, ଟ୍ରାଫିକ୍ରେ ଫସିଗଲେ, ସେ ସମୟରେ ଯଦି ଆଗ୍ରୋଫୋବିଆ ବହୁତ କ୍ଲୋଜ୍ ସ୍ପେସ୍, ବହୁତ ଓପନ୍ ସ୍ପେସ୍ରେ ସେ କ୍ଲଷ୍ଟ୍ରୋଫୋବିଆ ହୋଇଗଲା, ବହୁତ ଲିଫ୍ଟରେ ଯାଉଛନ୍ତି, ସେଟା ଗୋଟେ ଫୋବିଆ। ଯେହେତୁ ସ୍ପେସିଫିକ୍ ସିଚୁଏସନ୍, ସ୍ପେସିଫିକ୍ ଅବଜେକ୍ଟ ପ୍ରତି ଆପଣଙ୍କର ଭୟ ରହେ ଏବଂ ସେହି ଅବଜେକ୍ଟ ପ୍ରତି ସିଚୁଏସନ୍କୁ ଆପଣ ଯେତେବେଳେ ଫେସ୍ କରିବେ ଯଦି ଆପଣଙ୍କ ଠାରେ ଭୟ ଦେଖାଗଲା ସେତେବେଳେ ପ୍ୟାନିକ୍ ଆଟାକ୍ ହୋଇପାରେ, କିନ୍ତୁ ତାକୁ ଆମେ ଫୋବିଆ ବୋଲି କହିପାରିବା। ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କ ଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।